नमस्कार, ओडिया विद्यालय रे आपनकु स्वागत। आसन जानिबा आज शनिवार दीपहरर समस्त न्यूज हेडलाइंस। चिंता प्रकट कले केंद्र सरकार, देशरे गत 24 घंटा रे 1150 कोरोना आक्रांत चिन्हट, 83 मृत। भुवनेश्वर रे महानगर निगमर प्रथम महिला मेयर भाबे शपथ नेले सोलोचना दास। आज अनुष्ठित हेबो भुवनेश्वर रे डेप्युटी मेयर पई निर्वाचित, बीजेडी विजय निश्चित। ଆଜିଠୁ 4 ଦିନ ଯାଏ କାଳବୈଶାଖୀ ଆଶଙ୍କା, 13ରୁ ବଢ଼ିବ ତାତି ଓଡ଼ିଶା। ପୁଣି ତାରାଙ୍କ ଟାର୍ଗେଟରେ ପିସିସି ସଭାପତି, ଦୁର୍ବଳ ପ୍ରଦର୍ଶନ ପାଇଁ ନିରଞ୍ଜନ ଦାୟୀ। 2 ବର୍ଷ ପରେ ଜନସାଧାରଣଙ୍କ ଗହଣରେ ଅନୁଷ୍ଠିତ ରୁକୁଣା ରଥରେ ବସି ମାଉସୀ ଘରକୁ ଯିବେ ପ୍ରଭୁ ଲିଙ୍ଗରାଜ। ସରକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି, ପୁଣି ଦ୍ୱିତୀୟ ପତ୍ନୀଙ୍କ ଘରୁ ଜବତ ହେଲା 1,40,00,000 ଟଙ୍କା। ଛାତ୍ରଛାତ୍ରୀଙ୍କ ଜ୍ଞାନର ବିକାଶ ପାଇଁ ଓଡ଼ିଶାରେ ମାଇଣ୍ଡ ୱାଶ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ ଓଡ଼ିଶା। ଆଜିଠାରୁ ମା ତାରିଣୀଙ୍କ ଚୈତି ପର୍ବ ଆରମ୍ଭ ହେଉଛି, ଏହା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ମଟରଯାନ ଅଧିନିୟମ ପାଳନ ନ କରିବାରୁ 218ଟି ଗାଡ଼ି ଗଣିଲେ ଜରିମାନା ଓଡ଼ିଶା। ହାରୁଛି କରୋନା, ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲା 11 କରୋନା ପଜିଟିଭ। କୋଭିଡ୍ ମୃତ୍ୟୁ ପାଇଁ କ୍ଷତିପୂରଣ, ମେ 28 ପର୍ଯ୍ୟନ୍ତ ବଢ଼ିଲା ଆବେଦନର ତାରିଖ। ଭାରତରେ କରୋନାର ଆକ୍ସି ଭ୍ୟାରିଏଣ୍ଟ ଗୁଜରାଟରେ ଚିହ୍ନଟ ହେଲା ସଂକ୍ରମିତ। ହିମାଚଳରେ ଆମ୍ ଆଦମୀ ପାର୍ଟିକୁ ଝଟକା, ରାଜ୍ୟସଭାପତି ଅନୁପ କେଶରୀ ସମେତ 3 ନେତା ଧରିଲେ ପଦ୍ମ। ଜେସିପି ଓ ଟ୍ରକ୍ ସାହାଯ୍ୟରେ 60 ଫୁଟ ଲମ୍ବର ପୋଲ ଚୋରି କରିନେଲେ ଦୁର୍ବୃତ୍ତ ହରିୟାଣା। ପ୍ରେମିକ ବିବାହ କରିବାକୁ ମନା କଲା, ପ୍ରେମିକା ସମେତ 6 ସାଙ୍ଗ ପାନ କଲେ ବିଷ, 3 ମୃତ ବିହାର। ହାଫିଜ୍ ସହିଦ ପୁଅକୁ ଆତଙ୍କବାଦୀ ଘୋଷଣା କଲା ଗୃହ ମନ୍ତ୍ରଣାଳୟ, ଭାରତ ବିରୁଦ୍ଧରେ ଜିହାଦ ପ୍ରସାର କରୁଥିଲା ସୂଚନା। ଭାରତ ଏକ ଆତ୍ମନିର୍ଭରଶୀଳ ଓ ସ୍ୱାଭିମାନ ଦେଶ, କୌଣସି ଦେଶ ଧମକାଇ ପାରିବ ନାହିଁ କହିଲେ ଇମ୍ରାନ୍ ଖାନ୍। ଜମ୍ମୁ କାଶ୍ମୀର, ଦକ୍ଷିଣ କାଶ୍ମୀରରେ ସୁରକ୍ଷା ବାହିନୀର ଏନ୍କାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ଯୁଦ୍ଧ ଜାରି, ୟୁକ୍ରେନ୍ର ରେଳ ଷ୍ଟେସନ ଉପରେ ମିସାଇଲ୍ ମାଡ଼ କଲା ରୁଷିଆ, 50 ମୃତ। ରୁଷ ୟୁକ୍ରେନ୍ ଯୁଦ୍ଧକୁ 44 ଦିନ ହୋଇଥିଲା ବେଳେ ବ୍ରିଟେନ୍ ପୁତିନ୍ଙ୍କର 2 କନ୍ୟାଙ୍କୁ ନିଜ ବ୍ୟାନ୍ ସୂଚୀରେ ସାମିଲ କରିଛି।